ତ ଯାହା ହଉ, ସକାଳୁ ସକାଳୁ ଆସିକି ଆମେ ପହଞ୍ଚିଛେ ପୁରା ବେଣାପୁରା ହାଟ। ଦେଖିପାରୁଥିବେ, ଏପଟର ସୁବର୍ଣ୍ଣରେଖା ନଦୀ, ନଦୀ ପାଖରେ ପୁରା ହାଟ। ଆଉ ଏ ହାଟ ସାରା ଯେତିକ ପରିବା ଦୋକାନ ଅଛନ୍ତି, ସମସ୍ତେ ଗୋଟେ ଗୋଟେ ବାଡ଼ିଆ। କେହି ବେପାର କରନ୍ତିନି, ସିଧା ବିଲରୁ ତୋଳିକି ନେଇକି ଆସନ୍ତି। ଦେଖିପାରୁଥିବେ, କେତେ ଫ୍ରେଶ୍ ଅଛି ସବୁ ଆଉ କେତେ ତାଜା ଦେଖାଯାଉଛି। ତ ଏ ହାଟର ସବୁଠୁ ଭଲ ସୌନ୍ଦର୍ଯ୍ୟ ହେଉଛି, ହାଟ ମଝିରେ ପୁରା ଅଛି ମହାଦେବଙ୍କ ମନ୍ଦିର। ବହୁତ ସୁନ୍ଦର ଭିଉ ଆସୁଛି ସକାଳ ସକାଳ ସୁବର୍ଣ୍ଣରେଖା ନଈକଡ଼ର। ହଁ, ଆଉ ଗୋଟେ ଜିନିଷ ନିହାତି ଭୁଲିବେନି। ତ ଏବେ ଯେବେ ବି ଏ ହାଟକୁ ଆସିବେ, ଭାଇଙ୍କ ପାଖରୁ ନିହାତି ଜିଲିପି ଖାଇବେ। ନାଲିଆ ନାଲିଆ ଜିଲିପି, ଧୂଳିଆ ଧୂଳିଆ ଜିଲିପି ଖାଇବାକୁ ଜମା ଭୁଲିବେନି, ବହୁତ ଟେଷ୍ଟି। ଜଣେ ସବସ୍କ୍ରାଇବର ଭାଇ ଦେଖା ହେଇଗଲେ ଆଉ ସିଏ କହିଲେ ଜୟ ଜଗନ୍ନାଥ। ଗୋଟେ ଜିନିଷ ଭାଇ ନୋଟିସ୍ କଲି, ଯେତେ ସକାଳ ହେଉଛି ସେତେ ଲୋକ ବହୁତ ଭିଡ଼ରେ ଆସୁଛନ୍ତି ଆଉ ବହୁତ ଶସ୍ତାରେ ପରିବା ମିଳୁଛି। ଆମକୁ ତ ବହୁତ ଶସ୍ତାରେ ପରିବା ମିଳିଯାଇଛି। ସବୁଆଡ଼େ ହାଟ ବୁଲାବୁଲି କରିକି ଆମ ହାଟ ବି ସବୁ ନେଇ ନେଇ ସାରିଛେ। ଆମ ହାଟ ବର୍ତ୍ତମାନ ଗାଡ଼ିର ସବୁ ଲଦା ସରିଗଲାଣି, ଖାଲି ଯିବା ପାଇଁ ବାକି। ଆମ ଛୁଆମାନେ ବି ସବୁ ଆସି ଗାଡ଼ି ପାଖରେ ସବୁ ରେଡ଼ି ହେଇସାରିଲେଣି। ତ ଯିବା ଆଉ। ଇଏ ଆମ ରାଉତପଡ଼ା ବ୍ଲଗର। ତାକୁ ଲାଇକ୍ କର, ସବୁ ସବସ୍କ୍ରାଇବ୍ କର। ଆଉ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ କରିକି ନିହାତି ଜଣାଇବେ। ପୁଣି ଦେଖା ହେବ ନୂଆ ଭିଡ଼ିଓ, ନୂଆ ଜାଗା। ଜୟ ଜଗନ୍ନାଥ।